ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁଯାୟୀ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଯେଉଁମାନେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ପାଳନ କରନ୍ତି ନାହିଁ, ସେମାନେ ବ୍ରହ୍ମରାକ୍ଷସ ସହିତ ସମାନ ହୁଅନ୍ତି। ଭବିଷ୍ୟ ପୁରାଣରେ ମଧ୍ୟ ଏହି ସମ୍ବନ୍ଧୀୟ ଅନେକ କିଛି ତଥ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। ଭବିଷ୍ୟ ପୁରାଣ ଅନୁଯାୟୀ ଯେଉଁ ବ୍ୟକ୍ତିମାନେ ଜନ୍ମାଷ୍ଟମୀ ବ୍ରତ ଜାଣିବା ସତ୍ତ୍ୱେ ବି ବ୍ରତ କରନ୍ତି ନାହିଁ, ସେମାନେ ମହାପାତକ ଭୋଗ କରିବା ସହିତ ନିଜ ଯୋନିକୁ ପ୍ରାପ୍ତ କରନ୍ତି। ଚଳିତ ବର୍ଷ ଅଷ୍ଟମୀ 2 ଦିନ ହେଉଛି। ଭାଦ୍ରବ ମାସ କୃଷ୍ଣପକ୍ଷରେ ଅଷ୍ଟମୀ ତିଥି ଯେଉଁଦିନ ଅର୍ଦ୍ଧରାତ୍ରରେ ଥିବ, ସେହିଦିନ ହିଁ ପାଳନ କରିବା ଉଚିତ, କାରଣ ଶ୍ରୀକୃଷ୍ଣଙ୍କ ଜନ୍ମ ଅର୍ଦ୍ଧରାତ୍ରରେ ହିଁ ହୋଇଥିଲା। ଆସନ୍ତା ସେପ୍ଟେମ୍ବର 6 ତାରିଖରେ ହିଁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରିପାରିବା। 6 ତାରିଖ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଏବଂ 7 ତାରିଖ ନନ୍ଦ ଉତ୍ସବ ଅଟେ। କିନ୍ତୁ 7 ତାରିଖ ସୂର୍ଯ୍ୟ ଉଦୟଠାରୁ ଜନ୍ମାଷ୍ଟମୀ ତିଥି ଭୋଗ ହେଉଛି, ମାତ୍ର 6 ତାରିଖ ମଧ୍ୟରାତ୍ରରେ ଅଷ୍ଟମୀ ତିଥି ଭୋଗ ହେବ। ଭବିଷ୍ୟ ପୁରାଣ ଅନୁସାରେ ସୂର୍ଯ୍ୟ ମହାଗ୍ରହ, ସିଂହ ରାଶି, ଭାଦ୍ରବ ମାସ ଅଷ୍ଟମୀ ତିଥି, କୃଷ୍ଣପକ୍ଷ ଅର୍ଦ୍ଧରାତ୍ରି ସମୟ, ବୃଷ ରାତ୍ରିରେ ଚନ୍ଦ୍ରମା ରୋହିଣୀ ନକ୍ଷତ୍ର ଭୋଗ ହେଉଥିବା ସମୟରେ ପ୍ରଭୁ ଶ୍ରୀକୃଷ୍ଣ ମାତା ଦେବକୀଙ୍କ ଗର୍ଭରୁ ଜନ୍ମ ହୋଇଥିଲେ। ଏଥର ରୋହିଣୀ ନକ୍ଷତ୍ର କାରଣରୁ ଦିବ୍ୟ ସଂଯୋଗ ଘଟୁଛି। ତେଣୁ 6 ତାରିଖ ବୁଧବାର ଅତ୍ୟନ୍ତ ଭଲ ଦିନ ରହିଛି। ତେଣୁ ଏହି ଦିନ ନିଶ୍ଚିନ୍ତ ଭାବରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ପାଳନ କରିବା ଉଚିତ। ଏହି ଦିନ ସକାଳୁ ଶୀଘ୍ର ଶଯ୍ୟା ତ୍ୟାଗ କରି ଧରିତ୍ରୀ ମାତାଙ୍କୁ ପ୍ରଣାମ କରି ସ୍ନାନ ସାରିବା ପରେ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରି ଅର୍ଘ୍ୟ ଦିଅନ୍ତୁ। ଏହାପରେ ଘର ମନ୍ଦିରରେ ବୃନ୍ଦାବତୀଙ୍କୁ ମଧ୍ୟ ପୂଜା କରନ୍ତୁ। ପୂଜା ସାରିବା ପରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ପାଇଁ ସଂକଳ୍ପ ନିଅନ୍ତୁ, କାରଣ ବିନା ସଂକଳ୍ପରେ ପୂଜାପାଠ ବ୍ରତ ନିରର୍ଥକ ହୋଇଥାଏ। ସଂକଳ୍ପ ଶେଷ କରିବା ପରେ ଆପଣ ବାଳ ଗୋପାଳଙ୍କୁ ପୂଜା ମଧ୍ୟ କରିପାରିବେ। ଏହି ଦିନ ବାଳ ଗୋପାଳଙ୍କ ମୂର୍ତ୍ତି, ଫଟୋ କିମ୍ବା ଲୁହାର ବିଗ୍ରହ ଆଣି ସ୍ଥାପିତ କରିପାରିବେ। ପ୍ରଥମେ ବାଲ ଗୋପାଳଙ୍କୁ ସ୍ନାନ କରାଇ ନୂତନ ବସ୍ତ୍ର ପିନ୍ଧାଇ ଦିଅନ୍ତୁ। ଏହାପରେ ଚନ୍ଦନ, ଫୁଲ, ତୁଳସୀ ଅର୍ପଣ କରନ୍ତୁ। ଏହାପରେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରନ୍ତୁ। ନୈବେଦ୍ୟ ସ୍ୱରୂପ ଆପଣ କ୍ଷୀରି, ଖେଚୁଡ଼ି, ପିଠା ପଣା ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ସେୟାର କରନ୍ତୁ।